କୋଟିଆରେ ଆନ୍ଧ୍ରର ନିର୍ବାଚନୀ ସୁପ୍ରିମକୋର୍ଟରେ ଶୁଣାଣି ଓଡ଼ିଶାର ଆବେଦନ ଉପରେ ଆନ୍ଧ୍ରର ମତାମତ ଲୋଡ଼ିଲେ ସୁପ୍ରିମକୋର୍ଟ ମାଗିଲେ ସ୍ପଷ୍ଟୀକରଣ ଆସନ୍ତା ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି ଅସନ୍ତୋଷ ରୋକିବାକୁ କାଳିଆ ଥୋପ କାଳିଆ ତୃତୀୟ କିସ୍ତି ଟଙ୍କା ବଣ୍ଟନକୁ ନେଇ ବିଜେପିର ସମାଲୋଚନା ରାଜ୍ୟ ଚାଷୀ ଆନ୍ଦୋଳନ ରୋକିବାକୁ ସରକାରଙ୍କ ହୀନ ପ୍ରୟାସ ନକ୍ସଲଙ୍କ ବଡ଼ ଧନର ବିସ୍ଫୋରଣ ଯୋଜନା ପଣ୍ଡ ଝାଡ଼ଖଣ୍ଡର ଚାଇବାସା ଗୋଇଲକୋରାରେ ରାସ୍ତାରେ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ନିଷ୍କ୍ରିୟ ମେଟାଲ ଡିଟେକ୍ଟର ଚିହ୍ନଟ ହେଲା 40 କିଲୋ ଓଜନର ଆଇଇଡି ବିସ୍ଫୋରଣ କରାଇ ନିଷ୍କ୍ରିୟ କରାଇଲେ ଯବାନ ଦୋଷୀକୁ ମିଳୁ ଫାଶି ଭୁବନେଶ୍ୱର ଦାସପୁରରେ ମହିଳାଙ୍କ ମୁଣ୍ଡକାଟି ହତ୍ୟା ଘଟଣାରେ ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲେ ପୁଷ୍ପଲତାଙ୍କ ମା କହିଲେ ଝିଅକୁ ନିର୍ଯାତନା ଦେଉଥିଲା ସଞ୍ଜୟ ପୁରୀରେ ବଙ୍ଗୀୟ ଭକ୍ତଙ୍କୁ ଦୁର୍ବ୍ୟବହାର ଓ ଆକ୍ରମଣ ପଶ୍ଚିମ ଦ୍ୱାର ଦାୟିତ୍ୱରେ ଥିବା ପୁଲିସ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ତଦନ୍ତ ଆରମ୍ଭ ବାଲେଶ୍ୱର ସୋରରେ ପୋଲିସ ଜନତା ଖଣ୍ଡଯୁଦ୍ଧ ରାସ୍ତାରୋକ ହଟାଇବା ବେଳେ ଆକ୍ରମଣ କଲେ ଜନତା ଜଣେ କନଷ୍ଟେବଲ ଆହତ ପଥର ବୋଝେଇ ଟ୍ରକ୍ ଓଲଟି ଦୁର୍ଘଟଣା ଯୋଗୁଁ ଜଣେ ଗୁରୁତର ଥିବାରୁ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ ଭଦ୍ରକରେ ଚାଷୀ ଅସନ୍ତୋଷ ଧାନ କିଣାରେ ଅନିୟମିତତା ପ୍ରତିବାଦରେ ରାସ୍ତାରେ ଧାନ ଢାଳି ପ୍ରତିବାଦ ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥ ଅବରୋଧ ରାସ୍ତାରୋକ ଯୋଗୁଁ ବୈପାସରେ ଅଟକି ରହିଛି ଶହ ଶହ ଗାଡ଼ି ମଟର ଝାରସୁଡ଼ା ଇଫ୍ ଷ୍ଟେସନ ନିକଟରୁ ଯୁବତୀଙ୍କ ମୃତଦେହ ମିଳିବା ଘଟଣା ମିଳିଲା ଯୁବତୀଙ୍କ ପରିଚୟ କମ୍ପ୍ୟୁଟର କ୍ଲାସ୍ ଗଲା ପରେ ଘରକୁ ଫେରିନଥିଲେ ମୋନିକା ମୃତଦେହ ଉଦ୍ଧାର କରିଥିଲା ଜିଆର୍ପି ଏବଂ ବହୁ ଚର୍ଚ୍ଚିତ ପରି ହତ୍ୟାକାଣ୍ଡ ଘଟଣା ନୟାଗଡ଼ ଚିଲ୍ଡ୍ରେନ୍ସ କୋର୍ଟରେ ଆଜି ଶୁଣାଣି ହାଜର ହେବ ଅଭିଯୁକ୍ତ ନାବାଳକ ତିନିଦିନିଆ ରିମାଣ୍ଡ ବେଳେ ଏସ୍ଆଇଟି ନିର୍ଯାତନା ଦେଇଥିବା ହୋଇଥିଲା ଅଭିଯୋଗ